ଯୋଗ୍ୟମାନଙ୍କ ପାଇଁ ଉଦ୍ଦିଷ୍ଟ ସ୍ଥାନରେ ଯେତେବେଳେ ଅଯୋଗ୍ୟମାନେ ଉପବେଶନ କରନ୍ତି ସେତେବେଳେ ନୀଳବର୍ଣ୍ଣ ଶୃଗାଳ ଉପଖ୍ୟାନଟି କେବଳ ପ୍ରତିଫଳିତ ହୋଇଥାଏ। ଏହା ଆମର ଚରମ ଦୁର୍ଭାଗ୍ୟ। ଯଦି କୌଣସି ମନ୍ତ୍ରୀ ପବିତ୍ର ବିଧାନସଭାରେ ଗୋଟେ ପ୍ରଶ୍ନ ଥିବ, ଭୁବନ ସ୍ଥିତି କ'ଣ, ସିଏ କହିବେ 1948 ମସିହା ଏପ୍ରିଲ 13 ତାରିଖ ପୂର୍ବରୁ ଭୁବନେଶ୍ୱର ବୋଲି କିଛି ରାଜସ୍ୱ ନଥିଲେ ନାହିଁ। ପ୍ରକୃତରେ 1948 ମସିହା ପୂର୍ବ ଭୁବନେଶ୍ୱର ନାଁ ହେଉଛି ଏକାମ୍ର ଭୁବନେଶ୍ୱର, ଭୁବନେଶ୍ୱର ନାହିଁ। ତା ମାନେ ସେ ଉତ୍ତର ଦେବେ ଭୁବନେଶ୍ୱର ନାହିଁ, ଭୁବନେଶ୍ୱର ନାହିଁ। ଆମେ ପିଲାଦିନୁ ପୁରା ପଢ଼ି ପଢ଼ି ଆସିଲେ ଓଡ଼ିଶାର ସର୍ବୋଚ୍ଚ ଗିରିଶୃଙ୍ଗ ଦେଓମାଳି, ଯାହାର ଉଚ୍ଚତା 5486 ଫୁଟ, ପିଲାଦିନୁ ଘଷି ଘଷିକି ଆସିଲେ। ଏଇ ସାମାନ୍ୟ ଜ୍ଞାନ ଯାହାର ଥାଆନ୍ତା ସିଏ କ'ଣ ଏଭଳି ପ୍ରଶ୍ନ ଉତ୍ତର ଦେଇଥାନ୍ତି? ସେ ଜାଣୁନାହାନ୍ତି କେତେବେଳେ ଉତ୍ତର ଦେଲେ। କାରଣ ଗୋଟେ କଥା ଅଛି, କ'ଣ କୁହାଗଲା ବଡ଼ କଥା ନୁହେଁ, କିଏ କହିଲା ବଡ଼ କଥା। ସେ ଜଣେ ମନ୍ତ୍ରୀ ଏବଂ କେଉଁଠି କହୁଛନ୍ତି ନା ଗଣତନ୍ତ୍ରର ପବିତ୍ର ମନ୍ଦିର ବିଧାନସଭାରେ କହୁଛନ୍ତି। କେତେବେଳେ କହୁଛନ୍ତି? ଯେତେବେଳେ ଓଡ଼ିଶାର ସୀମାକୁ ଦଖଲ କରିବା ପାଇଁ ସକଳ ଯୋଜନା କରୁଛି ପଡ଼ୋଶୀ ଭଗାରୀ ଏବଂ ଟିକେ ଟିକେ ସୁଯୋଗକୁ ଉଣ୍ଡିକିରି ବସିଛି, ସେତିକି ବେଳେ କହିବା? ୟାଠୁ ବଳି ଚରମ ଦୁର୍ଭାଗ୍ୟ କିଛି ଅଛି କି? ଏଠି ତାଙ୍କୁ ମୁଁ ଦୋଷ ଦେଉନି, ବର୍ତ୍ତମାନ ସରକାର ଇଏ ଘଟଣା ପରେ, ଏବଂ ମୁଁ ତ ବେଶୀ ଧନ୍ୟବାଦ ଦେବି ଅର୍ଗସ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମକୁ ଯେଭଳି ଭାବରେ ଧାରାବାହିକ ଭାବରେ ସେ ଇଏ ସମ୍ପର୍କରେ ଆଲୋଚନା କରୁଛନ୍ତି, ଏବଂ ବିଶେଷ କରି ଇଏ ଆଲୋଚନାକୁ ଶ୍ରଦ୍ଧେୟ ଭୃଗୁବକ୍ସି ପାତ୍ରକୁ ଡାକୁଛନ୍ତି। କାରଣ ତାଙ୍କ ପିତା ହେଉଛନ୍ତି ମହାନ ଜନନେତା ହରିଶ୍ଚନ୍ଦ୍ର ବକ୍ସି ପାତ୍ର, ଯିଏ ସମଗ୍ର ଜୀବନ, ତାଙ୍କର ରାଜନୈତିକ ଜୀବନ ଆରମ୍ଭ ହୋଇଥିଲା ସୀମା ଅଭିଯାନରୁ, ମୃତ୍ୟୁ ମଧ୍ୟ ହୋଇଥିଲା ସୀମା ଅଭିଯାନରେ ତାଙ୍କୁ ଡାକିଥିବାରୁ। ପ୍ରସଙ୍ଗ ହେଉଛି, ଓଡ଼ିଶାର ଜଣେ ମନ୍ତ୍ରୀ ଏଭଳି ଗଣତନ୍ତ୍ର ପବିତ୍ର ମନ୍ଦିରରେ କହିବେ ଏବଂ ତାହା ନିନ୍ଦିତ ନ ହେବ, ଏବଂ ତାକୁ ମଧ୍ୟ ସରକାର ପରବର୍ତ୍ତୀ ସମୟରେ ସ୍ପଷ୍ଟୀକରଣ ନ ଦେବେ, ତାହେଲେ ଇଏ କ'ଣ ସତରେ ଆପଣଙ୍କ ଶୀର୍ଷକକୁ ପ୍ରତିପାଦିତ କରୁଛି? ମୁଁ ଗୋଟିଏ କଥା କହିଥିଲି ପ୍ରଥମରୁ, ଯେ ଆଜି ଯେଉଁଥିପାଇଁ ଯୋଗ୍ୟମାନଙ୍କ ସ୍ଥାନରେ ଅଯୋଗ୍ୟମାନେ ଉପବେଶନ କଲେ ନୀଳବର୍ଣ୍ଣ ଶୃଗାଳ ଉପଖ୍ୟାନଟି ପ୍ରତିପାଦିତ ହୁଏ, ତାହା ହେଇଯାଇଛି। କାରଣ ସେଇଠି ତା ପରଦିନ ସେଇ ରାଜସ୍ୱ ମନ୍ତ୍ରୀ ପୁଣି କହିଲେ 100 କୋଟି ଟଙ୍କାର ପ୍ୟାକେଜ ଆମେ ଦେଲେ। ତା ଗୋଟିଏ ମନ୍ତ୍ରୀମାନେ ପ୍ରସ୍ତୁତ ନ ହୋଇ ବିଧାନସଭାକୁ ଆସିବା ଏକ ଗହୀରତ ଅପରାଧ। ମୁଁ ଯଦି ମୁଖ୍ୟମନ୍ତ୍ରୀ ଥାଏ, ତାଙ୍କ ମନ୍ତ୍ରୀତ୍ୱରୁ ସାଙ୍ଗେ ସାଙ୍ଗେ ବହିଷ୍କାର କରନ୍ତି। କାରଣ ତାଙ୍କର ମନ୍ତବ୍ୟ ଗୋଟେ ରାଜ୍ୟ ସରକାରଙ୍କୁ କାଠ ଗଳାଉ କେବଳ ଆଣୁନି, ଗୋଟେ ରାଜ୍ୟର ସଂହତିକୁ ବିପନ୍ନ କରୁଛି, ରାଜ୍ୟର ଏକତାକୁ ଅଖଣ୍ଡତାକୁ ବିପନ୍ନ କରୁଛି। ଆପଣ ଯେଉଁ କଥାଟି ଏହା ପୂର୍ବରୁ କଂଗ୍ରେସର ନେତା କହୁଥିଲେ, ଯେଉଁଦିନ 58 ଜଣ ଆନ୍ଧ୍ରପ୍ରଦେଶର ପ୍ରଶାସନିକ ଅଧିକାରୀମାନେ ଦେଓମାଳିରେ ଆସିଥିଲେ, ସେଦିନ ଆମେ ଯେତେବେଳେ ଖବର ପାଇଲୁ, ଯିଏ ଆଜି ଏ ସମସ୍ତ ସଂଘର୍ଷ କରୁଛନ୍ତି ଯାହାଙ୍କ ନେତୃତ୍ୱରେ ଶ୍ରୀଯୁକ୍ତ ଗଦାଧର ପରିଡ଼ା, ସେ ଖବର ପାଇଲା ପରେ ଆମେ ସରକାରଙ୍କୁ ଜଣାଇଲୁ, ଏବଂ ଉନ୍ନୟନ ଆୟୁକ୍ତ ସଙ୍ଗେ ସଙ୍ଗେ କୋରାପୁଟ ଜିଲ୍ଲାପାଳଙ୍କୁ କହିବା ପରେ ଆମର ଜିଲ୍ଲା ପ୍ରଶାସନ ଯାଇ ପହଞ୍ଚିଲା ବେଳୁ ସେମାନେ ଯେଉଁ ଛାଡ଼ି ପଳାଇଲେ, ଦେଓମାଳି ଛାଡ଼ିକି ପଳାଇଥିଲେ। କଥା ହେଉଛି, ୟା ପୂର୍ବରୁ ମଧ୍ୟ ମୁଁ ଅର୍ଗସ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମରେ କହିଥିଲି ଯେ 1967 ମସିହାରେ ପୁଣ୍ୟାତ୍ମା ସଦାଶିବ ତ୍ରିପାଠୀଙ୍କର ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଓଡ଼ିଶା ସରକାର ନିଷ୍ପତ୍ତି ନେଲେ ଓଡ଼ିଶାର ସୀମାନ୍ତବର୍ତ୍ତୀ ଜିଲ୍ଲାମାନଙ୍କରେ କେବଳ ଓଡ଼ିଆ ପ୍ରଶାସନିକ ଅଧିକାରୀ, ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ବା ଏସ୍ପି ରହିପାରିବେ। ଆପଣ ଦେଖନ୍ତୁ, ବିଗତ 20 ବର୍ଷ ଧରି ଏହାର ବ୍ୟତିକ୍ରମ ହେଉଛି। ଆଜି ଓଡ଼ିଶାର ସୀମାରେ, ସୀମାନ୍ତବର୍ତ୍ତୀ ଜିଲ୍ଲାରେ ଅଣ ଓଡ଼ିଆମାନେ ରହୁଛନ୍ତି ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ। ୟା ପୂର୍ବରୁ ଆପଣ ମଧ୍ୟ ଦେଖେଇଥିଲେ କିଭଳି ଭାବରେ ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାପାଳମାନେ ନିଜ ଘରକୁ ଆଣିକରି ଟେଣ୍ଡର ବାକ୍ସ ତାଙ୍କ ରାଜ୍ୟର ଠିକାଦାରଙ୍କୁ ଦେବା ପାଇଁ ସବୁ ଚକ୍ରାନ୍ତ କରିଥିଲେ, ପଣ୍ଡ ହୋଇଥିଲା। ଆପଣ ସେଇଭଳି ଦେଖନ୍ତୁ, ଆଜି ଯେତେବେଳେ ଆନ୍ଧ୍ର ସହିତ ଆମର ଲାଗିଛି, ଯାହା ପୂର୍ବରୁ କଂଗ୍ରେସ ବକ୍ତା କହିଥିଲେ, ଆମର ଅଞ୍ଚଳ ହେଉଛି ବିଜୟ ବାହୁଡ଼ା ବିଜୟନଗରମ ପର୍ଯ୍ୟନ୍ତ, ଆମେ ଏପର୍ଯ୍ୟନ୍ତ ଆମ ଅଞ୍ଚଳକୁ ଦାବି କରିନେ।
অথচ আমার জন মন্ত্রী পবিত্র গণতন্ত্র পবিত্র মন্দির কুচি দেহ মাড়ি না মুতা নিজে লজ্জিত হ্যাঁ সত্য সরকার সরকার ওড়িশার আউ গোটিয়া ইঞ্চ জমি আন্ধ্র কোণ কে নাইপারে কারণ সেকাল পখাল না ওড়িশার জাগ্রত জনমত এবং জনসাধারণ সে সীমা সম্পর্কের সচেতন।